ନିଜ କାମ ନିଜେ କର ଚାଲ ଶୁଣିବା ପିଲାମାନେ ଗପଟିଏ ନିଜ କାମ ନିଜେ କର ସେତେବେଳେ ଆମ ଦେଶ ଭାରତ ସ୍ୱାଧୀନ ହୋଇନଥିଲା ଦିନେ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କ ସାବରମତୀ ଆଶ୍ରମରେ ବସି ଅରଟରେ ସୂତା କାଟୁଥିଲେ ହଠାତ୍ ଲାଲ ବାହାଦୁର ଶାସ୍ତ୍ରୀ ବାହାରୁ ଆସି ଆଶ୍ରମରେ ପହଞ୍ଚିଲେ ଗାନ୍ଧିଜୀଙ୍କ ପାଖରେ ବସି ପଡ଼ିଲେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ସମୟରେ ହଠାତ୍ ଗାନ୍ଧିଜୀଙ୍କର ନିଜର ପଡ଼ିଥିଲା लाल बहादुर बाहादुर पिन्धी जाम हटात गान्धीजीको नजर परिरह लाहादुर पिन्धी जाम साङेसँगेसी लालबहादुर कहिले त म जमार गोटा जगा चिरि बोधे तजरे पडिनी शास्त्रीजी यहाँ शु बापू चिरि देखि ହେଲେ ଏହାକୁ ସିଲେଇ କରିବାକୁ ମୁଁ ସମୟ ପାଉନି ଏଠାରୁ ଯିବା ପରେ ଦୋକାନକୁ ଯାଇ ନିଶ୍ଚୟ ସିଲାଇ କରିଦେବି ଏହା ଶୁଣି ଗାନ୍ଧିଜୀ କହିଲେ ତୁମେ ବହୁ ଦୂରରୁ ଏଠାକୁ ଆସିଛ ଥକ୍କା ହୋଇପଡ଼ିଥିବ ନିଶ୍ଚୟ ପ୍ରଥମେ ଆଶ୍ରମରେ ଗଣ୍ଡେ ଖାଇଦେଇ ବିଶ୍ରାମ ନିଅ ଗାନ୍ଧିଜୀଙ୍କର କହିବା ଅନୁସାରେ ଶାସ୍ତ୍ରୀଜୀ জামাটা ওই এক জাগারে রাখি খাইব চালিগলে শাস্ত্রীজী যা পরে পরে বাপুজি তা কামরে লাগিগলে ছুঞ্চি সূতা আনি শাস্ত্রীজী জামার সেই চিরা স্থানটি সিলাই করে এক খুঁটি টাঙ্গি দে শাস্ত্রীজী খাই সারি আসা সে যে স্থানের জামাটি রখিলে সেঠার জামা না জামাটি ন দেখি তা আশে এনে তেনে তেণে খোঁজবা এক খুঁটিরে জামাটি টঙ্গা হয়ে সে এহা পিধা যাই সময় হঠাৎ পূর্বরু পূর্ণর চিরা স্থানটি সিলাই হয়ে যাই দেখি সে আহ চকিত হয়ে ଚକିତ ହେଲେ କାହାରିଠୁ କିଛି ଏ ବିଷୟରେ ପଚାରିବା ପୂର୍ବରୁ ଦୂରରେ ଠିଆ ହୋଇ ଦେଖୁଥିବା ବାପୁ ତାଙ୍କ ନିକଟକୁ ଆସି କହିଲେ ଆମ ଦେଶ ସେତେବେଳେ ସ୍ୱାଧୀନ ହେବ ଯେତେବେଳେ ଆମେ ସମସ୍ତେ ଅନ୍ୟ ଉପରେ ନିର୍ଭର କରିବା ଛାଡ଼ି ନିଜ କାମ ନିଜେ କରିବା ପାଇଁ ଆଗେଇ ଆସିବା ଗାନ୍ଧିଜୀଙ୍କର ଏପରି ଦୁଇପଦ କଥା ଶାସ୍ତ୍ରୀଜୀ ଜୀବନସାରା ମନେ ରଖି ଏହାକୁ କାମରେ ଲଗାଇଥିଲେ ଏପରିକି ଶାସ୍ତ୍ରୀଜୀ ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ଗାନ୍ଧିଜୀଙ୍କର ସେହି କଥା ଭୁଲି ନଯାଇ ନିଜ କାମ ନିଜେ କରୁଥିଲେ ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ ଆମେ ସର୍ବଦା ନିଜ କାମକୁ ନିଜେ କରିବା ଯିଏ ନିଜ କାମକୁ ଠିକ୍ କରେ ସେ ଆମର ନିଜର ପରିବାରର ଓ ସମାଜର तथा देशरमध्ये उन्नती करीत आहे ताजीपई नमस्कार एक ड्राइव्स द रेन एंड